anjing. Daya sa, daya sa. ସେ କୁଶୁକୁ ପଥରରେ ଘଷା ହବ ତାର ଯୋଉ ବାହାରିବ ସେ ଯୋଉ
घर्षण जो गुंड गुंड सब बाहर से बठे लगिया हाँ टोटाल चार दिन समय दे देली राणी की रजा को भी कहीदेली मुझे टोटाल चार दिन लगे राणी लगे दिने चारिदिन राणी लगे पांच दिन जो दिन को हम रजा राणी भोर उठिक देखिले बथ के कौन हो रजा राणी से बथ मुह कौटी खोजिक पाए मानते बथ कौ जगार राजा पूरा खुशी सांगे सांगे कुंडल पट शाढ़ी मो मुंडी जना पड़ी तम वैद्य कारनाम रही देशी देशी बैद्य पहले आम बात पीत पीत शनिपात शनिपात काश सर्दी सर्दी झाड़ा झाड़ा बांति हारणिया ग्यास्टिकी कलिकी मलकंठक हाइडिस हाँ हाइडिस पूरा खुरुड़ी कर देबी हाँ नहीं जना पड़ तुम वैद्य रीति कौन अच्छी ना नहीं देखे राजवद्य असाध्य रोग को भल कर जना पड़ी तम ए जो कंटुजात कह कौन से जाणीला कंटुजात बोले कौन कि कुंटे जाति मान जादू मंडा जादू चका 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 मईसी जादू मैंने पद्म पत्र भाया पिठी जाक खाली चका चका अच्छा अच्छा जादू ए क्या देचो ना क्या देखी का कुंडिया जाकुसी चमंडोला बीची ये जिनिस तुम्हें कौन करियो कहलो बिछुआती पत्र मारद बिछुआती पत्र मारे दस पंद्रह मिनट कुंडे हम ना कि यार प्रकृत औषध हूँ आपट कैयापट कैयापट कैया देखित बैढ़ बैढ़ कईयापट कैया आनीची जादू काछु जेत कहत निर्मल देसी सुंगुआर खाली बड़ी देखो पचार दिन जगह सी परिश्रम कर कुंडे हम के मुंड बिंधा मुंड बिंधा के लक्षण आम अर्ध कपाड़ी फूल कपाड़ी चटुआ कपाड़ी केपाड़ी कपाड़ी या तुम अमृतांजन मेथप्लस ड्रागन कहीं मार कहीं चार दिन जाए छ दिन जाए कम बंद कर सीधा सड़क जहाँ मुंड बिंधा हो लोकटा गोटे टूल बसईदब गोटे दस किलिया हमर आने जोर से पिटन काले तालु फाड़ फाटिज राजघर वैद्य देखे कौन अच्छी
ଆମର ଡିପାର୍ଟମେଣ୍ଟ ଅଲଗା ନା ନାଇଁ ନାଇଁ ଭଲ ଡାକ୍ତର ନାହାନ୍ତି ଆମର ଜଣେ ଦରକାର ହଉ ବଡ଼ କହିଦ ମୁଁ ସେ ଏଲପାତି କି ହୋମପାତି କି ଆମେ ହେଲୁ ଆୟୁର୍ବେଦିକ ହଉ ହଉ ଦେଖ କହନ୍ତୁ ବୁଝିଲ ଟି ବୁଝୁଛ ନା ନାହିଁ ଧର ବାଇ ଚାନ୍ସ ତୁମର ଆଖି ଧରିଛି ଆଜ୍ଞା ଆଖି ଧରିଛି ଓହ ନାଙ୍ଗୁଡ଼ା ନ କହୁଛ ହଳଦୀ କନାରେ ପୋଛି ଦିଅ କହୁଛ ମୋତେ କିଛି କରିବନି ସିଧା ଗୋଟେ କାମ କରିବ ଡୋଳାଟାକୁ ଏମିତି ଟେକିଦେବ ପୁରା ଶିଶୁ କ୍ଷୀର ଠୋପାଟିଏ ପକେଇଦେବ ଠୋପାଟିଏ ବୈଦେ ଏ ଔଷଧ କାହାକୁ ଦେଇଛ ନା ଯେମିତି କହୁଛ ଦେଇନି ସେ ଦବା ର ଭାଲୁ ହେଇ ଗଲା ମୁଁ ଆଖି ଧରିଛି ଟିକେ ଦେଖ ମୁଁ ଦେଖିଲା ବେଳକୁ ତା ଆଖି ଧରିନି ତା ପତାକୁ ଧରିଛି ତା ପତାକୁ ପତାକୁ ଔଷଧ ଦେବ ସେ ଜୁଖିର ମୁଁ ଯୋଉ ପକେଇଦେଲି ମୁଁ କହିଲି ତୁ କଣ ଚାହୁଁଛୁ ମୁଁ କହିଲି ଚେରମୂଳି ଅଛି କଣ ଚାହୁଁଛୁ କହିଲା ମୁଁ କିନ୍ତୁ ଚାହିଁମି ଲୋକଙ୍କୁ ବୈଦେ ତମ ଦୁଆରେ ସେଇ ଯୋଗୁଁ ପାଞ୍ଚଶହ ଲୋକ କଥା ହେଇଥିଲା ଆମେ ଗଲା ବେଳକୁ ଆଉ ହଁ ଥିଲେ ଆୟୁଷ ହେ ବରଷ ମୋ ଦୁଆରେ ହୁଅ ପ୍ରବେଶ ଆଠ ଦିନିଆ ଲୋକ ମୁଁ ଭଲ କରିଛି ତୁମେ ଶୁଣ କହୁଛି ତୁମେ କହିଲ ଚାରି ଦିନ ହେଲା ମଲେ ବିଶ୍ୱାସ କରିବେନି ଆଜ୍ଞା ଆଠ ଦିନ ହେଲା ଗୋଟେ ଲୋକ ମରିଯାଇଥିଲା ଆଠ ଦିନ ହେଲା ଗୋଟେ ଲୋକ ମରିଯାଇଛି ଗାଁ ଗଣ୍ଡା ସାହି ପଡ଼ିଶା ଡାକିଲେ କୋକେଇରେ ଗାଧେଇକି ନେଇକି ମଶାଣିଟି କାଠ ଫାଟ ନ ଧୁଅନ୍ତି ମୋତେ ଖବର ମିଳିଲା ବର୍ତ୍ତମାନ ଲୋକଟି ଆଠ ଦିନ ହେଲା ମରିଯାଇଛି ତୁମେ ତ ଦେଶୀ ବଦି ଆସ ଭଲ କରିବ ମୁଁ ଅସ୍ତ୍ରଶସ୍ତ୍ର ନେଇକି ଚାଲିଲି ମୋର ସବୁ ରଖିଛି ମୁଁ ଚାଲିଲି ମୁଁ କହିଲି ରହିଛୁ ଆଡ଼େ ହେଇଯା ସବୁ ଲୋକ ଆଡ଼େ ହେଇଗଲେ ମୁଁ ଚେରମୂଳି ନାଇଁ ଔଷଧ ବୁଝିଲ ମୁଁ କଣ କଲି ମଶାଣ୍ଟି ଯାଇକି ହାଜର ମଶାଣ୍ଟି ହାଜର କୌଡ଼ି ମୁଠାଟେ ବାହାର କଲି ତାକୁ କୌଡ଼ି ମୁଠାରେ ବାହାରିକି ଆଠ ଦିଗକୁ ଆଠ ଦିଗକୁ ଫୋପାଡ଼ି ବେଲେ ନାଇଁ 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 ଠିକ ନାଇଁ ତମେ ଠିକ ଧରିଛ ନାଇଁ ଚାରି ଦିଗକୁ ମୁଁ ଫୋପାଡ଼ିଛି କିନ୍ତୁ ମୁଠା ମୁଠାକି ଫୋପାଡ଼ି ଦେଇଛି ମୋର ମନ ପଡ଼ୁନି ଆଠ ଦିଗ ଆଡ଼େ ଫୋପାଡ଼ିଛି ହଁ ମୁଁ ଯେତେବେଳେ ଫୋପାଡ଼ିଛି ବିଶ୍ୱାସ କରିନି ଦଶ ମିନିଟ ଯାଇଛି ସେ ସାପ ସିଆଡ଼ୁ ଆସିଲା ଉଡ଼ିକି ଆଉ ଜବର ଫଣା ସାପ ଉଡ଼ିକି ପୁରା ମଶାଣି ମଶାଣି କାଠ ଉପରେ ସେ ଲୋକ ଯେଉଁ ପଢ଼ା ହଉଥିଲା ତା କାଠ ଉପରେ ଚେକା ମାରିକି ବସିପଡ଼ିଲା ବସିକି ସେ ଫଣାଟାକୁ କାଢ଼ିକି ଯେଉଁଠି କାମୁଡ଼ିଥିଲା ସେଇଠି ତ ବୁଡ଼େଇକି ଖାଲି ରକ୍ତ ଆରକ ଶୋଷାଡ଼ି ପକେଇଲା ପାଞ୍ଚ ମିନିଟ ଯାଏଁ ଶୋଷାଡ଼ି ଥିବ ସାପ ସେଠି ଅନ୍ତର୍ଧ୍ୟାନ ପ୍ରାୟ ଲୋକ ସେଠି ହରିବୋଲ ହୁଳହୁଳି ପକଉଛନ୍ତି ଦଶ ମିନିଟ ଯାଇଛି ଟୋଟାଲ କାଠ ଫାଟାର ଥରିଲା ସବୁ
କାଠର କୁ ଧରୁଛି ମୋ ସେଣ୍ଠୁ ଲୋକ ସବୁ ଆଡ଼େ ହେଇଗଲେ ଆଉ ଟିକିଏ ସମୟ ତ ଯାଇଛି ଲୋକ କାଠ ପାଠ ଫୋପାଡ଼ିକି ଧାଇଁଛି ଆଉ ମଶାଣୀ ଜୁଇ ଉପରୁ ତା ପଛେ ପଛେ ଗାଁ ଜାଗା ଲୋକ ଗୋଡ଼େ ହେଇଛି ଆଉ ଚାରି ଦିନ ହେଲା ମରିଛି ମୋତେ କହନ୍ତି ଆଠ ଦିନରେ ମୁଁ ଭଲ କରିଛି ମୋତେ ଖାଲି ଦେଖେ ଏଠି ଛମ ଚାରି ଦିନ ଏତିକୁ ଯା ଉଠେଇବି ତଳୁ ହେଇନି ତୁ ଜାଣ ଗଛ ଚଲିଆ ଲୋକ ଦେଖା ଦେଖା ଚାଲ ବୁଝିଲ କଥା ଅଲଗା ପ୍ରକାର ନାଇଁ ସେ କେସ୍ ଭାରି କ୍ରିଟିକାଲ କଥା ଅଲଗା ପ୍ରକାର ହେଇଛି ଦୁଇ ଫିର ନେଳି ପଡ଼ିଗଲେ ଆଉ ଜମା ନେଳି ଟିକିଏ ନେଳି ପଡ଼ିଛି ତମ ଦିହରେ ନଗେଇଲେ ବଳି ହେଇଯିବ ଏନୁ କଲର ଏତିକି ହେଇଛି ଦିଅ ବେଲେ ଇଏ ବୁଝିଲେ ଇଏ ମୋ କଥା ନୁହଁ ତମ କଥା ନୁହଁ ଇଏ ଅଲଗା ପ୍ରକାର କଥା ଆକୁ ଆକୁ ମୁଁ ପାରିବିନି ନା ଇଏ ଜିନିଷକୁ ମୁଁ ପାରିବିନି ସଂସାରରେ କେହି ନାହାନ୍ତି ପାରିବାକୁ କିନ୍ତୁ ମୁଁ ଉପାୟ ବତେଇଦେବି ଉପାୟ ବତେଇଦେବି ତମେ ଗୋଟେ କାମ କର ଏଇ ଯୋଉ ଆମର କାଲାମାଳି କାଲାମାଳି ଦିଅଙ୍କ କାମ କରୁଛି ଟି ଗୋଦରାଟି ଅଛି ବାଗେଇକି ଆଉ ସେ ଗୋଦରାକୁ ଡାକିବ ଗୋଟିଏ କାମ ଖାଲି ତମେ କରିବ ପ୍ରଭୁ ହେ ପ୍ରଭୁ ଦେବାଧିଦେବ ଚଣ୍ଡେଶ୍ୱର ପ୍ରଭୁ ଅକର୍ମ କର୍ମଦାୟକ ପ୍ରଭୁ ହେ ପ୍ରଭୁ ବାନାମ୍ବର ଚଣ୍ଡେଶ୍ୱରଙ୍କୁ ସ୍ମରଣ କର ପ୍ରାର୍ଥନା କର ଗୁହାରି କର ତମେ ସେ ଡାକ ନିଶ୍ଚୟ ଶୁଣ ନହେଲେ ଆଉ ସଂସାରରେ କିଏ ହି ନାହାନ୍ତି ବଞ୍ଚେଲା ମୋର ଥରକୁ ହଜାର ମୁଁ ଆସେ ନ ଆସେ ଦେଖେ ଉପାୟ ବତେଇ ଦେଲି ନା ନାହିଁ ଦି ହଜାର ନବା କଥା ଚିହ୍ନା ପରିଚୟ ଖରାଦିନ ଦେଇଦିଅ ତମେ କାମ କରିବ ନା ବହୁତ ଅଧିକା ମାନେ ହଜାର ଦୁଇ ହଜାର ଅଧିକା ଦେବ ହଜାର ଦୁଇ ହଜାର ଅଧିକା ଦେବି କହୁଥିଲ ଦବ ହେଲା ଯଦି ନବ କିଛି କଥା ନାହିଁ ତମକୁ ଖୁସି କରେଇଦେବି ଚାଲ ଏଠି ଦବ ନା ଏଠି ଗଣିବିନି ନାଇଁ